ତୁମେ ଆସନ୍ତନି, ତୁମେ ଆସନ୍ତନି। ଗୋଧୂଳିର ସଞ୍ଜ ନଇଁଗଲା ପରେ, ଗୋଧୂଳିର ସଞ୍ଜ ନଇଁଗଲା ପରେ, ସୂରୁଜଟା ଅସ୍ତ ହେଲା ପରେ, ସୂରୁଜଟା ଅସ୍ତ ହେଲା ପରେ, ଆଉ ସବୁ ବତୀ ଲିଭିଗଲା ପରେ, ତୁମେ ଆସନ୍ତନି, ତୁମେ ଆସନ୍ତନି। ଠିକ୍ ସେଇ ଚାନ୍ଦ ସାଜି ତୁମେ ଆସନ୍ତନି, ତୁମେ ଆସନ୍ତନି, ତୁମେ ଆସନ୍ତନି, ତୁମେ ଆସନ୍ତନି। ନିଦାଘର ତାତି ସରିଗଲା ପରେ, ନିଦାଘର ତାତି ସରିଗଲା ପରେ, ଆଷାଢ଼ର ପହିଲି ସ୍ପର୍ଶରେ, ଆଷାଢ଼ର ପହିଲି ସ୍ପର୍ଶରେ, ବିଜୁଳିର ଘଡ଼ିଏ ଚମକ ଶେଷରେ, ବିଜୁଳିର ଘଡ଼ିଏ ଚମକ ଶେଷରେ, ଟୋପେ ପାଣି ବୁନ୍ଦା ହୋଇ ତୁମେ ଆସନ୍ତନି, ଟୋପେ ପାଣି ବୁନ୍ଦା ହୋଇ। ଅନାବନା କଥାର ଶେଷ ପଂକ୍ତିରେ, ଅନାବନା କଥାର ଶେଷ ପଂକ୍ତିରେ, ଆଉ ଭାବୁକର ଭାବନା ଭିତରେ, ଭାବୁକର ଭାବନା ଭିତରେ, ଆଉ ଅସମାହିତ ପ୍ରଶ୍ନର ଉତ୍ତରରେ, ଅସମାହିତ ପ୍ରଶ୍ନର ଉତ୍ତରରେ, ତୁମେ ଆସନ୍ତନି ଗୋଟେ କବିତା ସାଜି, ତୁମେ ଆସନ୍ତନି ଗୋଟେ କବିତା ସାଜି, ତୁମେ ଆସନ୍ତନି। ଧନ୍ୟବାଦ।